ଆମେ ଭୁବନେଶ୍ୱର ମନ୍ଦିର ଦୂର ଦେଇ କ୍ରସ କରିକି ସାର୍ ଦୂର ଯାଇପାରିଲେନି, ଡକାୟତ ପଳେଇ ଯିବା ସମୟରେ ପୋଲିସ ଆମର ସଦର ପୋଲିସ ତଡ଼ିକି ଧରିବା ଭିତରେ ସାର୍ ତାଙ୍କୁ ଏଠି ହଡ଼ପ କରି ତିନି ଜଣ ଲୋକ ଧରିକି ଆସିଲେ। ସାର୍ ପୋଲିସଙ୍କ ସାଙ୍ଗରେ ପଶିକି ଆମେ ସାର୍ ଖୋଜାଖୋଜି କରିବା, ବନ୍ଧୁକ ପଇସା ପତ୍ର ସାର୍ ମିଳିଲା, ପୋଲିସ ଆମେ ସାହାଯ୍ୟ କଲୁ। ଆମର ଭୁବନେଶ୍ୱର ନିକଟରେ ଭଜୁଦେବପୁର ସାର୍ ଧରା ପଡ଼ିଛନ୍ତି। କେତେ ସମୟ କେତେଟା ସାର୍? ସାଢେ ଗୋଟେ ଦୁଇଟା ଭିତରେ ଧରା ପଡ଼ିଛନ୍ତି ସାର୍। ଏପର୍ଯ୍ୟନ୍ତ ତାଙ୍କୁ ଧରିକି ସାର୍ ତଦାରଖ ଚାଲିଛି। ଆଜି ଅପରାହ୍ନ ଗୋଟାଏ ପାଖାପାଖି ଆଠଗଡ଼ରୁ ଖୁଣ୍ଟକଟା ଭିତରେ ଗୋଟିଏ ଏଟିଏମ୍କୁ ଯେତେ ଟଙ୍କା ଭର୍ତ୍ତି କରନ୍ତି ସେଇ କମ୍ପାନୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଚାହୁଁଥିଲା। ସେମାନେ ଯେତେବେଳେ ଆଠଗଡ଼ରୁ ତିଗିରିଆ ଅଭିମୁଖେ ଯାଉଥିଲେ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିକି, ସେତେବେଳେ ଗୋଟେ ଢାବା ପାଖରେ ସେମାନେ ଖାଉଥିବା ସମୟରେ ତାଙ୍କ ଟିମ୍ଟାକୁ ପାଞ୍ଚ ଛଅ ଜଣ ଦୁର୍ବୃତ୍ତ ହତିଆର ଧରିକି ଆକ୍ରମଣ କରିଥିଲେ ଏବଂ ଏହି ସମୟରେ ସେମାନେ ଆକ୍ରମଣ କରିକି ତାଙ୍କୁ ଲହୁଲୁହାଣ କରିକି ସେମାନଙ୍କୁ ତାଙ୍କର ସେ ଯେଉଁ CMS କ୍ୟାଶ୍ ଭ୍ୟାନ୍ଟା ଥିଲା ସେ କ୍ୟାଶ୍ ଭ୍ୟାନ୍ ସହିତ ସେମାନେ ଦୌଡ଼ିକି ପଳାଇଗଲେ ଏବଂ କ୍ୟାଶ୍ ଭ୍ୟାନ୍ର କିଛି ବାଟ ଗଲା ପରେ ଆମେ ପାଖରେ ଖବର ଆସିଲା, ଆମେ ସମସ୍ତ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଖବର ଦେଇଥିଲୁ। ଆମର ଆଠଗଡ଼ SDPO ସମସ୍ତ ନିକଟବର୍ତ୍ତୀ ଥାନା ଇନ୍ସପେକ୍ଟରମାନଙ୍କ ସାଙ୍ଗରେ କଥା ହେଇଥିଲେ, କିନ୍ତୁ ତାର ପାଞ୍ଚ ମିନିଟ୍ ଭିତରେ ଖବର ଆସିଲା ଯେ ଗୋଟେ ଧଳା ରଙ୍ଗର କାର୍ କ୍ଷିପ୍ରଗତିରେ ପଳେଇ ଯାଉଛି ଗାଉଁଲି ରାସ୍ତା ହେଇକି। ଏହି ଖବର ପାଇଲା ପରେ ଇନ୍ସପେକ୍ଟର ଢେଙ୍କାନାଳ ସଦର ଅଭିନବ ଡାଳୁଆ ତାଙ୍କର ଟିମ୍ଟିକୁ ଧରିକି ସେ ଗାଡ଼ିର ପିଛା କରିଥିଲେ ଏବଂ ସେ ଗାଡ଼ିର ପାଖାପାଖି 30-40 ମିନିଟ୍ ଧରିକି ସେହି ଗାଡ଼ିକୁ ପୋଲିସ ଗାଡ଼ି ପିଛା କରିଥିଲା ଏବଂ ଯେଉଁ ଗାଡ଼ିରେ ଦୁର୍ବୃତ୍ତମାନେ ଥିଲେ ସେ ଗାଡ଼ିଟି ମାନେ ଗାଉଁଲି ରାସ୍ତା ଦେଇକି ଆମର ବ୍ରାହ୍ମଣୀ ନଦୀ କୂଳ ପାଖାପାଖି ହେଲା ଭିତରେ ସେମାନେ ଗାଡ଼ିଟିକୁ ଛାଡ଼ି ଦେଇକି ସେଥିରୁ କ୍ୟାସ୍ ତକ ନେଇକି ସେମାନେ ଦୌଡ଼ିକି ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ସେ ସମୟରେ ଆମର ପୋଲିସ ଟିମ୍ର ସମସ୍ତ ମେମ୍ବର୍ସମାନେ ତାଙ୍କୁ ଜମି କ୍ଷେତ ଭିତର ଦେଇକି ଚେସ୍ କରିକି ତିନି ଜଣଙ୍କୁ ଧରିବାର ସକ୍ଷମ ହୋଇଥିଲେ। ସେ ତିନି ଜଣଙ୍କ ପାଖରୁ ଟୋଟାଲ ପାଖାପାଖି ଯେତିକି କ୍ୟାସ୍ ରିକଭର ଯେତିକି କ୍ୟାସ୍ ହୋଇଥିଲା ଚୋରି 1,29,00,000 ପାଖାପାଖି ଚୋରି ହୋଇଥିଲା, ସେଥିରୁ 1,05,00,000 ତାଙ୍କ ତିନି ଜଣ ପାଖରୁ ରିକଭର ହୋଇଛି। ତାଙ୍କ ପାଖରୁ 4 ଫାୟାର ଆର୍ମସ୍ ମଧ୍ୟ 4 ପିସ୍ତଲ ମଧ୍ୟ ରିକଭର ହୋଇଛି ଏବଂ ଗୋଟିଏ ଅଭିଯୁକ୍ତ ତା ପାଖରେ ତା ଭାଗରେ ଯେତିକି କ୍ୟାସ୍ଟା ପଡ଼ିଥିଲା ସେଇ ଗୋଟେ କ୍ୟାସ୍ ବ୍ୟାଗ୍ ଧରିକି ସିଏ ପଳେଇ ଯିବାର ସକ୍ଷମ ହୋଇଥିଲା। ତାକୁ ଧରିବାରେ ମଧ୍ୟ ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରିଥିଲେ ତାଙ୍କୁ ଚେସ୍ କରିବାରେ। ସେଇ ଲୋକଟିକୁ ଏବେ ବି ଆମର ଗୋଟିଏ ଟିମ୍ ତାକୁ ଧରିବା ପାଇଁ ତନାଘନା ଚଲେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଆସିକି ବିଭିନ୍ନ ସାଇଣ୍ଟିଫିକ୍ ଦିଗରୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବାରେ ଲାଗିଛନ୍ତି। ଆଉ ଡିଟେଲ୍ ଆମେ ଫର୍ଦର ଇନ୍ଭେଷ୍ଟିଗେସନ୍ ପରେ ତା'ର ଡିଟେଲ୍ ତଥ୍ୟ ଜଣାପଡ଼ିବ।